ବରଗଡ଼ରେ ଆଉ ଏକ ମହା ଘୋଟାଲାର ପର୍ଦ୍ଦାଫାସ୍। 25 ହେକ୍ଟର ଜଙ୍ଗଲରେ ବୃକ୍ଷରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ। ଏଥର ଖୋଲିଲା ବନ ବିଭାଗ ଦୁର୍ନୀତିର ଗୁମର। ଭିଜିଲାନ୍ସ ତଦନ୍ତ ଆରମ୍ଭ ହେବା ପରେ ଖରାଦିନରେ ଚାଲିଛି ବାଉଁଶ ଚାରା ରୋପଣ। ନିଦାଘ ଖରାବେଳ, ବନାଞ୍ଚଳ ମଝିରେ ଗଛ ତଳେ କୋଦାଳ ଧରି ବିଶ୍ରାମ ନେଉଥିବା ଏ ଲୋକେ ଆପଣ ଭାବୁଥିବେ ଏଠି ବୋଧହୁଏ ଜଙ୍ଗଲ ସଫେଇ ଚାଲିଛି, କିନ୍ତୁ ନା, ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ମଝିରେ ମଝିରେ ଗାତ ଖୋଳାଯାଇ ପୋତାଯାଇଛି ଏ ବାଉଁଶ କଣି। ଖରାଦିନରେ ଏଠି ଲଗା ଚାଲିଛି ବାଉଁଶ ଚାରା। ଇଏ ବନ ବିଭାଗର ବନୀକରଣ ଅଭିଯାନ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଭଟଲି ରେଞ୍ଜ ଅଧୀନସ୍ଥ ବାର ପାହାଡ଼ ଜଙ୍ଗଲର। ଦେଖୁନ୍, ଏଇଟା ଗୋଟେ ବମ୍ବୁ ଗଛ ଚାରା, ଏନ୍ତାକରି ସବୁ ଜଗା ହେଇଛେ ଜଙ୍ଗଲ ଭିତରେ। ଦେଖୁନ୍, ଗାଡ଼ କୁଡ଼ି ଦେଇଛନ୍ ଆରୁ ଚାରାକେ ଲଗେଇ ଦେଇଛନ୍। ଦେଖୁନ୍, ଅନେକ ଜାଗା ଜଙ୍ଗଲ ଭିତରେ ଏନ୍ତା ଗାଡ଼ କୁଡ଼ି ଦେଇଛନ୍, ଟିକେ କୁଏଡ଼ତି ଆଉ ଏନ୍ତା ବମ୍ବୁ ଚାରା ଲଗେଇ ଦେଉଛନ୍। ଦେଖୁନ୍, ଚାରିଆଡ଼େ ପୁରା ଏନ୍ତା ଲଗେଇଛନ୍। ଆଉ ପ୍ରବଳ ଖରା ମାସରେ ଗଛମାନେ କେନ୍ତା ବଞ୍ଚିବା ଭାବୁନ୍। ଦେଖୁନ୍, ବାରପାହାଡ଼ ଜଙ୍ଗଲର କେନ୍ଦୁଡ଼ିଆଠାରେ ନିର୍ମିତ ଏହି ଫଳକ ଅନୁସାରେ ଏଠି 25 ହେକ୍ଟର ଜଙ୍ଗଲ ଜମିରେ 2021-22 ଆର୍ଥିକ ବର୍ଷରେ କୁଆଡ଼େ 10,000 ବାଉଁଶ ଗଛ ଲଗାଯାଇଛି। କିନ୍ତୁ ଆପଣଙ୍କ ଆଖି ସାମ୍ନାରେ ଜଙ୍ଗଲର ପ୍ରକୃତ ଚିତ୍ର, କେଉଁଠି ଗୋଟିଏ ବି ବାଉଁଶ ଗଛର ନାଁ ଗନ୍ଧ ନାହିଁ। ବାଉଁଶ ଗଛ ଲଗାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ବନ ବିଭାଗ ଅଧିକାରୀ ଓ ଠିକାଦାର। ମିଛ ବିଲ୍ କରି ଟଙ୍କା ହଡପ କରିଥିବା ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଛି। ଏହାକୁ ନେଇ ତଦନ୍ତ ହେବା ପରେ ଜଙ୍ଗଲରେ ଖରାଦିନରେ ଏମିତି ଚାଲିଛି ବୃକ୍ଷରୋପଣର ନାଟକ। ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ କିଛି କହିବାକୁ ନାରାଜ ସ୍ଥାନୀୟ ରେଞ୍ଜର। ଇଏ ତ ଗୋଟିଏ ଉଦାହରଣ ମାତ୍ର। ପୁରା ରେଞ୍ଜରେ ବାଉଁଶ ଗଛ ଲଗାଇବା ନାଁରେ ବାବୁମାନେ ଖାଇଯାଇଛନ୍ତି କୋଟି କୋଟି ଟଙ୍କା। ଆଉ ଏନେଇ ଜିଲ୍ଲା ମୁଖ୍ୟ ବନ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଘଟଣାର ତଦନ୍ତ କରାଯିବ। ନାଇଁ, ଖରାଦିନେ ବାଉଁଶ ପ୍ଲାଣ୍ଟେସନ କେମିତି ହଉଛି ଯେ ସେ ତାର କଣ କରୁଛନ୍ତି ବୋଲି ମୁଁ ବି ଶୁଣିବାକୁ ପାଇଲି ଆପଣମାନଙ୍କଠୁ, ହେଲା କି? ସେ ମତେ ସେ କଥା କହିଛନ୍ତି, ମୁଁ ଏଟା ବି ଟିକେ ଇନକ୍ୱାରି କରୁଛି କଣ କୋଉ ପରିସ୍ଥିତିରେ କଣ ହେଇଛି ବୋଲେ, ହେଲା କି? ମୁଁ ଆପଣଙ୍କୁ କହିବି କିଏ ଲଗେଇଥିଲା କଣ କରିବା ଦେଖିକି ଇଏ କରିବେ, କୋଉ ସରକମଷ୍ଟାନ୍ସରେ କଣ ହେଲା ଦେଖିବାକୁ ପଡିବ ତାକୁ। ଆପଣ ଟିକେ ମୁଁ ଦେଖିବି, ବାରପାହାଡ଼ ମୁଁ ଯାଇ ଦେଖି ସାରିଲା ପରେ ମୁଁ ଆପଣଙ୍କୁ କହିବି। ଏଇଟା ହଉଛି ବମ୍ବୁ ଗଛ, ହେଲା, ବମ୍ବୁ ଚାରା। ଆଉ ଏ ସବୁ ଚାରା କେ ବର୍ତ୍ତମାନ ଖରା ମାସରେ ଲଗାଯାଉଛେ। କାହିଁ ଲାଗି ଖରା ମାସରେ ବର୍ତ୍ତମାନ ଏଇ ସବୁ ଗଛ ଯୋଗାଯାଉଛେ ତାର କାରଣ ଜଣା ନାଇଁ ପଡ଼ି, କିନ୍ତୁ ବହୁତ ବଡ଼ ଏଠି ଗୋଟେ କରପ୍ସନ୍ ହେଇଛି ବୋଲି ଅଭିଯୋଗ ହେଉଛି ନା। ତ ଏବେ କିଛି ସମୟ ଆଗରୁ ଆମେ ଏଇ ଯେଉଁ ଲୋକେସନ୍ରେ ଅଛୁ, ଏଇଟା ଜଙ୍ଗଲ ଭିତରେ ରହିଛୁ। ଆଉ ଏଇ ଜଙ୍ଗଲ ଭିତରେ ଥାଇକିରି ବର୍ତ୍ତମାନ କିଛି ଲୋକ ଏଇ ଜାଗାରେ ଶ୍ରମିକ ଲଗେଇକିରି, ଯିଏ ଭଟଲି ରେଞ୍ଜର ଯାହାଙ୍କ ନାଁ ହେଉଛି, ଆଉ ଫରେଷ୍ଟର, ସେମାନେ ମିଶିକିରି ବର୍ତ୍ତମାନ ଲୋକଙ୍କୁ ଲଗେଇକରି, ଶ୍ରମିକମାନଙ୍କୁ ଲଗେଇକିରି ବର୍ତ୍ତମାନ ଏତେ ଖରାରେ, ପ୍ରବଳ ଖରାରେ ଏଇ ବମ୍ବୁ ଗଛ ଗୁଡ଼ାକ ବର୍ତ୍ତମାନ ଯୋଗାଉଥିଲେ। ଆଉ ଏଇଟା ହେଉଛି ତାର ଏକ୍ସକ୍ଲୁସିଭ ଭିଜୁଆଲ୍। ଦେଖୁନ୍, ଏଇଟା ବମ୍ବୁ ଗଛ, ଏନ୍ତା ଗଛ ସବୁ ଚାରିଆଡ଼େ ଅଛେ। ଆଉ ଏ ସବୁ ଗଛ ବର୍ତ୍ତମାନ ଯୋଗାଯାଉଛି। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।